ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ ହାର୍ଦ୍ଦିକ ସ୍ୱାଗତ କରୁଛି। 101 ବର୍ଷ ଆୟୁଷରେ, ମାନେ ପୂର୍ଣ୍ଣାଙ୍ଗ ଆୟୁରେ ଆମ ଲକ୍ଷ୍ୟ ବାପା ଆମକୁ ଛାଡ଼ିକି ଚାଲିଯିବା ପରେ ଆଜି ତାଙ୍କର ଥିଲା ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ପ୍ରଥମ ବର୍ଷିକିଆର ପାଳନ ହେତୁ ଆଜି ହେଇଥିଲା ପାଖାପାଖି 300 ଜଣଙ୍କ ପାଇଁ ରୋଷେଇ। ଆପଣମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଆମମାନଙ୍କ ଘରେ ବର୍ଷିକିଆ ମାନେ ଗୋଟେ ମାଛ ବେସର ହବା କମ୍ପଲସରି। ଆଇଟମ ଗୁଡିକ ଭିତରେ ଥିଲା ଆଜି ଗୋଟେ ପୁରା ଛନଛନିଆ ଘିଅ ଅନ୍ନ, ବାଡିଆ ହରଡ଼ ଡାଲି, ଖଜୁରୀ କୋଳି ଟମାଟୋ ପକେଇ ଗୋଟେ ମହୁଲିଆ ଖଟା, ସାଧା ତରକାରୀରେ ଫୁଲକୋବି, ଆଳୁ, ପନିର ପଡି ଗୋଟେ ମସ୍ତ ୟୁନିକ୍ ରେସିପି ହେଇଥିଲା। ଆଇଁଷ ଭିତରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏପଟର ଫେମସ ରେସିପି ହଉଛି ବାଡିଆ ବେସର। ଆଜିକାଲି ସହର ଗୁଡ଼ିକରେ ଯେଉଁ ସବୁ ଫ୍ୟାନ୍ସି ଆଇଟମ ହଉଛି, ସେଗୁଡାକ ଚକ୍କରରେ ଲୋକ ଟ୍ରାଡିସନାଲ ଆଇଟମର ଟେଷ୍ଟ ସବୁ ଭୁଲି ସାରିଲେଣି। କିନ୍ତୁ ମୁଁ କହୁଛି, ଥରେ ଖାଲି କଦଳୀ ପତ୍ରରେ ଭାତ, ଡାଲି, ଖଟା, ଖିରି, ସାଧା ତରକାରୀ, ବେସର ଖାଲି ଖାଆନ୍ତୁ ହାତରେ, ଯୋଉ ମଜା, ଆପଣ ଭୁଲିଯିବେ ବଫେ ଖାଇବା। ଆଜି ବାପାଙ୍କ ବର୍ଷିକିଆ ପାଇଁ ତ ସବୁ ପ୍ରକାର କାମ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୁଁ ଯାଇ ଜଏନ୍ କଲି ସମାନ 10ଟାରୁ 10:30 ଭିତରେ। ସକାଳ 7:30, 8ଟା ବେଳେ ଯେତେବେଳେ ମୁଁ ଖଞ୍ଜାଶାଳକୁ ଯାଇଥିଲି, ସେତେବେଳେ ତାଙ୍କର ଖିରି ଆଉ ଖଟା ବସିଥିଲା। କିନ୍ତୁ ମୁଁ ଯେତେବେଳେ 10:30 ବେଳକୁ ଯାଏ, ଖିରି ଖଟା ସରିକି ଆସି ସାଧା ତରକାରୀ ବସିଥିଲା। ଖଞ୍ଜାଶାଳରେ ପହଞ୍ଚିକି ମୋ ଦ୍ୱାରା ଯୋଉ କାମ ସମ୍ଭବ ହେଲା, ମୁଁ କଲି। ଏଇଟା ବର୍ତ୍ତମାନ ଆମର କୋରା ନଡିଆଟା ଗରମ ପାଣିରେ ପଡିକି ଭଲସେ ଚୁପୁଡା ହେଇକି ତାର ରସ ନିଗିଡା ହଉଛି। ରସଟା ଦିଆହବ ସାଧା ତରକାରୀ, ଯାହାଫଳରେ ଗ୍ରେଭିଟାରେ ଗୋଟେ ପୁରା ସୁଇଟନେସ୍ ଆଉ ଗୋଟେ ବାସ୍ନା ଆସିବ। ସାଧା ତରକାରୀ ପାଇଁ ମସଲାଟା ପ୍ରସ୍ତୁତ କରି ତଳକୁ ଉତାରି ସାରିବା ପରେ ଆମର ଆରମ୍ଭ ହେଲା ବେସର ପାଇଁ ପ୍ରୋସେସିଂ। ଆଉ ଏପଟେ ବେସର ପାଇଁ ପ୍ରୋସେସିଂ ଆରମ୍ଭ ହେଲା ବେଳକୁ ସେପଟେ ମାଛ ବି ପୁରା ବାରଣା ଛଣା ହେଇଯାଇଥାଏ। ଗରମ ଟବରେ ତେଲ ପକେଇ ଦେଇ ସଫିସିଏଣ୍ଟ ପିଆଜ ଆଉ ଟମାଟୋ ପଡିକି ସେଇଟାକୁ ଭଲସେ ଖରଡା ହେଲା। ଆରେ, ଖରଡା ହେଲା ମାନେ ଏଇଟା ହଉଛି ସାଧା ତରକାରୀରେ ଭାଇ। ସବୁ କାମ ମିଶାମିଶି ହେଇ ଚାଲିଥିଲା। ଏପଟେ ହେଇଛି, ସେପଟେ ମାଛ ତରକାରୀ ଚାଲିଛି, ସାଧା ତରକାରୀ ଚାଲିଛି, ଏପଟେ ପୁଣି ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲା ଡାଲି ପାଇଁ ଛୁଙ୍କ। ପିଆଜ ଟମାଟୋ ଭଲ କି ହେଇଗଲା ପରେ ତା ଭିତରେ ପଡିଲା ଅଦା ରସୁଣ ପେଷ୍ଟ। ତାକୁ ଟିକେ ଭଲ କି ଖରଡି ଦେଇକି ତା ଭିତରେ ବିଭିନ୍ନ ପ୍ରକାର ମସଲା ଆମର ଦିଆହେଲା। ମସଲା ମାନେ ତ ଆପଣ ମାନେ ଜାଣିଥିବେ, କାଶ୍ମୀରୀ ଚିଲିଠୁ ଆରମ୍ଭ କରି ଚିକେନ ମସଲା, ମାଛ ମସଲା, କିଚେନ କିଙ୍ଗ ପାଉଡର, ହଳଦୀ, ଲୁଣ ବଗେରା ସବୁ ପଡି ସାରି ତାପରେ ପଡିଗଲା ଆଳୁ। ଆଉ ତାପରେ ଚୁଙ୍ଗୁଡି ଆଉ ମାଛ ମୁଣ୍ଡ ଛେଚା ହେଇକି ମଧ୍ୟ ତା ଦେହରେ ଦିଆହେଲା, ବାସ୍ନା ଆସିବ ବୋଲି। ବେସରଟା ହେଇକି ବାହାରି ସାରିଲା ବେଳକୁ ଆମର ସବୁ ଗାଁ ଭାଇ ମାନଙ୍କୁ, ବନ୍ଧୁବାନ୍ଧବ ମାନଙ୍କୁ ଡକା ହେଇଯାଇଥିଲା ଖାଇବା ପାଇଁ। ଲୋକମାନେ ଆସିଲେ, ବସିକି ଖାଇଲେ। ତା ଦେହରେ ଆମେ ମଧ୍ୟ ପରସା ପରସି କଲୁ ବହୁତ କାମ। ଆଉ ଏଇ ସବୁ ରାଜନୀତି ସରିଲା ବେଳକୁ ଟାଇମ ହେଇଯାଇଥିଲା ପାଖାପାଖି 4:30। ଯୋଉ ଲୋକ ଖାଇଲା ରୋଷେଇ, କହିଲା ବଢିଆ ହେଇଛି। ଆଉ ରୋଷେଇ କ୍ରେଡିଟ ଟା ଆମର ଜଗାଇନା ଆଉ ତାଙ୍କ ଟିମ୍ କି ଯାଉଛି। ଜାଗା ସଫାଠୁ ଆରମ୍ଭ କରି ଟପ ସଫା ଯାଏ କ୍ରେଡିଟ ହଉଛି ବିଜେଇ। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, କେମିତି ଲାଗିଲା ଗୋଟେ ଛୋଟ କମେଣ୍ଟ କରିବେ, ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।